ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟିଏ ଗ୍ରାମରେ ଗୋଟିଏ ବୁଢ଼ୀ ମା ତାର ଗୋଟିଏ ପୁଅ ରହୁଥିଲେ। ପୁଅଟି ବାହାରକୁ ଯାଇ ପଇସା ପଠେଇ ପ୍ରତି ମାସରେ ପଇସା ଅର୍ଜନ କରି ମା ପାଖକୁ ପଇସା ପଠଉଥାଏ। ମା କ'ଣ କରେ, ତାର ଯେତେ ବ୍ୟବହାର୍ଯ୍ୟ ବ୍ୟବହାର କରି ତାପରେ ବାକି ପଇସା ଗରିବମାନଙ୍କୁ ଦାନ କରିଦିଏ। କେତେ ଦିନ ଗଲା ପରେ ପୁଅଟି ଯେତେବେଳେ ବାହାରୁ ଘରକୁ ଫେରିଲା, ମାଆକୁ ପଚାରୁଛି, ମା, ମୁଁ ପଠେଇଥିବା ପଇସା ସବୁ ସଞ୍ଚୟ କରି ରଖିଛୁ ତ? ମା କହିଲା, ନାହିଁରେ ପୁଅ, ମୋର ଯେତିକି ବ୍ୟବହାର ମୁଁ ବ୍ୟବହାର କରି ବାକି ସବୁ ଟଙ୍କା ଭଗବାନଙ୍କୁ ଦାନ କରିଦେଇଛି। ପୁଅ କହିଲା କି, ଭଗବାନ କ'ଣ ସେ ଟଙ୍କା ମୋତେ ଫେରେଇବେ? ମା କହିଲା, ନିଶ୍ଚୟ, ତୁ ଯଦି ଭଗବାନଙ୍କୁ ଖୋଜି ବାହାର କରିପାରିବୁ ନା, ତାହେଲେ ତୋ ଟଙ୍କା ତୋତେ ନିଶ୍ଚୟ ସେ ଫେରେଇବେ। ଏଇ କଥାଟି ଶୁଣି ପୁଅ କ'ଣ କଲା ନା, ଭଗବାନଙ୍କୁ ଖୋଜିବା ପାଇଁ ଘରୁ ବାହାରିଗଲା। ଏମିତି କେତେ ସମୟ ଗଲା ପରେ, କିଛି ରାସ୍ତା ଗଲା ପରେ ରାସ୍ତାରେ ଗୋଟିଏ ଘୋଡ଼ା ସହିତ ଦେଖା ହେଇଗଲା। ଘୋଡ଼ା ପଚାରୁଛି, ଆରେ ଯାଯାବର ଭାଇ, କୁଆଡ଼େ ଯାଉଛ? ଲୋକଟି କହିଲା, ଭଗବାନଙ୍କୁ ମୁଁ ଖୋଜିବାକୁ ଯାଉଛି। ଆଚ୍ଛା, ଗୋଟିଏ କାମ କରିବୁ, ଯଦି ଭଗବାନଙ୍କୁ ଦେଖାହେବ ତାହେଲେ ମୋ ବିଷୟରେ ବି ଗୋଟିଏ ପଦ ପଚାରିଦେବୁ ଯେ ମୋ ମନ କାହିଁକି ସବୁବେଳେ ସ୍ଥିର ରହୁନି, ଚଳଚଞ୍ଚଳ ରହୁଛି। ଆଉ କଥାଟି ପଚାରିକି ମୋତେ କହିବୁ। ଠିକ୍ ଅଛି। ଏମିତି କହି କିଛି ସମୟ ଆଗକୁ ଗଲା। ଆଗକୁ ଗଲା ପରେ କ୍ଳାନ୍ତ ହେଲା ପରେ ଗୋଟିଏ ବୃକ୍ଷ ମୂଳରେ ବସିଯାଇଛି। ବୃକ୍ଷଟିରେ ଡାଳ ନାହିଁ କି ପତ୍ର ନାହିଁ, ଶୁଖିଲା ବୃକ୍ଷଟିଏ। ବୃକ୍ଷଟି ପଚାରୁଛି, ଆରେ ଯାଯାବର ଭାଇ, କୁଆଡ଼େ ଯାଉଛ? ସେ କହିଲା, ଭଗବାନଙ୍କୁ ଖୋଜିବା ପାଇଁ ମୁଁ ଯାଉଛି। ହେଲେ ମୋର ବି ଗୋଟିଏ କାମ କରିବ, ଯଦି ଭଗବାନଙ୍କୁ ଦେଖାହେବ ତାହେଲେ ସେ ତାଙ୍କୁ ପଚାରିବ ଯେ ମୋର ଗଛରେ କାହିଁକି ସବୁବେଳେ ପତ୍ର ରହୁନି, ସବୁବେଳେ ଶୁଖିଲା ରହୁଛି। ନିଶ୍ଚୟ, ମୁଁ ଭଗବାନଙ୍କୁ ଦେଖାହେଲେ ଆପଣଙ୍କ ବିଷୟରେ ପଚାରିବି। ଏମିତି କିଛି ସମୟ ଗଲା ପରେ ରାସ୍ତାରେ ଗୋଟେ ସନ୍ନ୍ୟାସୀ ମିଶିଗଲେ। ସନ୍ନ୍ୟାସୀଙ୍କୁ ପ୍ରଣାମ ହୋଇ କହିଲେ, ହେ ବାବା, ଆପଣ କୁଆଡ଼େ ଯାଉଛନ୍ତି? ସେ କହିଲା, ନାଇଁ, ମୁଁ ଯାଉଛି ଭଗବାନଙ୍କୁ ଖୋଜିବା ପାଇଁ। ବାବା ଜଣକ କହିଲେ, ଆରେ ଭଗବାନଙ୍କୁ କ'ଣ ପାଇଁ ଖୋଜୁଛୁ? ସେ କହିଲା ନା, ଭଗବାନ ମୋଠୁ କିଛି ଟଙ୍କା ଉଧାର ନେଇଛନ୍ତି, ସେଇଥିପାଇଁ ସେ ଧାର ମାଗିବା ପାଇଁ ମୁଁ ଭଗବାନଙ୍କ ପାଖକୁ ଯାଉଛି। ବାବା ଜଣକ ହସିଦେଲେ ଆଉ କହିଲେ, ଆରେ ମୂର୍ଖ, ବାବା ତୋର ପଇସା ଫେରାଇବା ପାଇଁ ଏବେ ଏଇନେ ତ ଘରକୁ ଯାଇଛନ୍ତି, ଆଉ ତୁ କ'ଣ ଭଗବାନଙ୍କୁ ଖୋଜିବା ପାଇଁ ଯାଉଛୁ? ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଭଗବାନ ମୋ ଟଙ୍କା ଫେରାଇବାକୁ ମୋ ଘରକୁ ଯାଇଛନ୍ତି? ଠିକ୍ ଅଛି ବାବା, ଆପଣ ଗୋଟେ କାମ କରନ୍ତୁ, ମୁଁ ଭଗବାନଙ୍କ ପାଖକୁ ଯାଉଛି, ଆପଣ ଯଦି ଭଗବାନଙ୍କୁ ଦେଖାହେବେ ନା, ଗୋଟିଏ ଜିନିଷ ପଚାରିଦେବେ, କାହିଁକି ରାସ୍ତାରେ ଆସିଲା ବେଳେ ମୋତେ ଗୋଟିଏ ଘୋଡ଼ା ମିଶିଥିଲା ଆଉ ସେ କହୁଥିଲା, ଯଦି ଭଗବାନଙ୍କୁ ଆପଣଙ୍କ ସହିତ ଦେଖାହେବ ନା, ତାକୁ ପଚାରିବ ତା ମନ କାହିଁକି ଚଳଚଞ୍ଚଳ ରହୁନି। ଆଉ ଦ୍ୱିତୀୟ କଥା, ଗୋଟେ ବୃକ୍ଷ ମଧ୍ୟ ପଚାରିଥିଲା ଯେ ତାର ପତ୍ରରେ, ତା ଗଛରେ କାହିଁକି ପତ୍ର ସବୁବେଳେ ରହୁନାହିଁ, ଶୁଖିଲା ହୋଇ ଝଡ଼ିଯାଉଛି। ବାବା କହିଲେ, ତୁ ଯାଇ କହିବୁ, ଘୋଡ଼ାକୁ କହିବୁ, ତୋତେ ଗୋଟିଏ ମଣିଷର ସବାରି ଆବଶ୍ୟକ। ମଣିଷର ସବାରି ନହେଲେ ତୋ ମନ ଚଳଚଞ୍ଚଳ ହେବ ନାହିଁ, ସେଇଥିପାଇଁ ତୋତେ ଗୋଟିଏ ମଣିଷ ସବାରି ଆବଶ୍ୟକ। ଆଉ ଗଛକୁ କହିବୁ, ତୋର ଚେର ତଳେ ଗୋଟିଏ ସୁନାର ଖଜଣା ରହିଛି, ଯେତେବେଳେ ପର୍ଯ୍ୟନ୍ତ ସେ ଖଜଣା ବାହାରିବ ନାହିଁ, ତୋର ଗଛରେ ପତ୍ର କି ଫୁଲ ଫଳିବ ନାହିଁ। ଏମିତି କହି ସେ ଲୋକଟି ସେଠାରୁ ଚାଲି ଆସିଲା। ଆସିଲା ପରେ ସିଧା ସିଧା ସେ ଘୋଡ଼ା ପାଖକୁ ଗଲା। ଘୋଡ଼ାକୁ କହିଲା, ଭଗବାନଙ୍କ ସହିତ ମୋର ଦେଖା ହେଲା ଆଉ ମୁଁ ଭଗବାନଙ୍କୁ ତୋ ବିଷୟରେ ପଚାରିଲି। ଭଗବାନ କହିଲେ, ଯେତେବେଳେ ପର୍ଯ୍ୟନ୍ତ ତୋ ଉପରେ ମଣିଷ ସବାରି କରିନି, ତୋ ମନ ସେମିତି ଚଳଚଞ୍ଚଳ ରହିବ। ଘୋଡ଼ା କହିଲା, ଆପଣ ତ ଜଣେ ମଣିଷ, ମୋତେ ସବାରି କରନ୍ତୁ। ମଣିଷ କ'ଣ କଲା, ଘୋଡ଼ା ପିଠିରେ ସବାର କରି ସେ ବୃକ୍ଷ ପାଖକୁ ଗଲା। ବୃକ୍ଷକୁ କହିଲା, ଆରେ ଭାଇ, ଭଗବାନଙ୍କ ସହିତ ମୋର ଦେଖା ହେଲା, ମୁଁ ଆପଣଙ୍କ ବିଷୟରେ ଭଗବାନଙ୍କୁ ପଚାରିଲି ଆଉ ଭଗବାନ କହିଲେ, ତୋର ଚେର ତଳେ ଗୋଟିଏ ସୁନାର ଖଜଣା ଅଛି, ଯେତେବେଳେ ପର୍ଯ୍ୟନ୍ତ ସେ ସୁନାର ଖଜଣାଟି ବାହାର କରାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ତୋର ବୃକ୍ଷରେ ଡାଳ କି ପତ୍ର ଫଳିବ ନାହିଁ। ବୃକ୍ଷ କହିଲା, ଆରେ ତମେ ତ ଗୋଟିଏ ମଣିଷ, ତମେ ଖୋଳିକି ସେ ଖଜଣା ବାହାର କରିଦିଅ, ମୋର ଏଥିରେ କ'ଣ ଅସୁବିଧା ଅଛି? ଲୋକଟି ପରିଶ୍ରମ କରି ଯେତେବେଳେ ଖୋଳିଲା, ତା ତଳେ ଗୋଟିଏ ସୁନାର ଖଜଣାଟିଏ ବାହାରିଲା। ଲୋକଟି ବହୁତ ଖୁସି ହେଇଗଲା ଆଉ ସେ ସୁନାର ଖଜଣା ଧରି ଘୋଡ଼ା ପିଠିରେ ସବାର କରି ଘରକୁ ଫେରିଗଲା। ତା ମା ପଚାରିଲା, ଆରେ ପୁଅ, ଭଗବାନଙ୍କୁ କ'ଣ ତୋର ଦେଖା ହେଲା? ହଁ ମା, ନିଶ୍ଚୟ ଦେଖା ହେଲା, ଆଉ ଭଗବାନଙ୍କୁ ତୁ ଯେତିକି ଟଙ୍କା ଦେଇଥିଲୁ, ତାଠାରୁ ଅଧିକ ମୋତେ ଭଗବାନ ପ୍ରଦାନ କରିଛନ୍ତି। ଆଜିର କଥାବସ୍ତୁଟି ହେଉଛି ମୋର ବନ୍ଧୁମାନେ, ଯଦି ଭଗବାନ ଯେଉଁଠି ଯାହାକୁ ଯେମିତି ଆତ୍ମାର ସହିତ ତାକୁ ଡାକୁଛନ୍ତି, ସେଇଠି ତାକୁ ସେମିତି ସେଇ ଭାବରେ ସେ ତାକୁ ଦର୍ଶନ ଦେଉଛନ୍ତି। କଥାଟା କେତେ ଦୂର ସତ୍ୟତା, ନିଶ୍ଚୟ ଗୋଟିଏ କମେଣ୍ଟ କରିକି ଜଣାଇବେ ମୋର ବନ୍ଧୁମାନେ। ଜୟ ଜଗନ୍ନାଥ।